सञ्जय उवाच दृष्ट्या तं पाण्डवानीकं व्रीडादुर्योधनस्तदा आचार्यमुपसंगम्यं राजा वचनमब्रवीत्। ସଞ୍ଜୟ ଆଖି ଦେଖିଥିବା ଦୃଶ୍ୟ କହିବାକୁ ଯାଇ ଉତ୍ତର ଦେଲେ, ହେ ରାଜନ୍, ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସେନାର ବ୍ୟୁହକୁ ଦେଖୁଛନ୍ତି ଏବଂ ଏହି କଥା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥିଲା। ସେ ଦୂରରେ ଥିଲେ ମଧ୍ୟ ଯୁଦ୍ଧରେ କ'ଣ ହେଉଥିଲା ସେ ସବୁ ଦେଖିପାରୁଥିଲେ ଏବଂ ସେ ଯାହା ଦେଖୁଥିଲେ ସେସବୁ ପ୍ରକାଶ କରିଥିଲେ। ଏଥିରେ ସେ ନିଜ ପକ୍ଷରୁ କିଛି ବି କହିନଥିଲେ, କେବଳ ଆଖି ଦେଖିଥିବା ଘଟଣା କହୁଥିଲେ ଯୁଦ୍ଧ। ଏହା କହିଲେ ମଧ୍ୟ ଭୁଲ ହେବ ନାହିଁ କି ଏହା ସଞ୍ଜୟଙ୍କର ଦିବ୍ୟ ଦୃଷ୍ଟିର କମାଲ ଥିଲା କି ଆମକୁ ଗୀତା ଶୁଣିବାକୁ ମିଳିଲା। ଶେଷରେ ଆଜିର ଅନୁଚିନ୍ତା, ବହୁତ ଗୁଡ଼ିଏ ଲୋକଙ୍କର ପେଟରେ ଗ୍ୟାସ୍ ସମସ୍ୟା ଥାଏ। ତେବେ ଏହାର ପ୍ରତିକାର, ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଅଳ୍ପ କିଛି ଜୁଆଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତି ସମୟରେ ହେଙ୍ଗୁ ବ୍ୟବହାର କରନ୍ତୁ। ଏହା କଲେ ପେଟରୁ ଗ୍ୟାସ୍ ସମସ୍ୟା ଦୂର ହୋଇଯାଏ।